ଶାଗ ଖାଇଲେ ଦୃଷ୍ଟିଶକ୍ତି ବଢେ, ଶାଗ ଖାଇଲେ ଦେହ ପାଇଁ ହିତକାରକ, ଶାଗ ଖାଇଲେ ପେଟ ଠିକ ରହେ, ଶାଗ ଖାଇଲେ ଶରୀରର ସ୍ୱାସ୍ଥ୍ୟ ଉତ୍ତମ ରହେ, ସବୁ ଠିକ ଅଛି। କିନ୍ତୁ ମନେ ରଖିବେ, ଶ୍ରାବଣ ମାସରେ କେବେ ଶାଗ ଖାଇବେନି ଏବଂ ଭାଦ୍ରବ ମାସରେ କେବେ ଦହି ଖାଇବେନି। ଗୋଟେ ପୋହଳି ଅଛି, କହୁଛି ଆପଣ ମାନଙ୍କୁ। କଣ ନା, भादों की दही भूतों को, कार्तिक की साग पूतों को। ମାନେ ଭାଦ୍ରବ ମାସରେ ଯିଏ ଦହି ଖାଏ, ସିଏ ମଲା ପରେ ଭୂତ ହୁଏ, ଆଉ कार्तिक की साग पूतों को। ଯଦି ଆମେ ଶ୍ରାବଣ ମାସରେ ଶାଗ ଖାଇବା, पूतों को, श्रावण की साग पूतों को, ଶ୍ରାବଣ ମାସରେ ଯଦି ଶାଗ ଖାଇବା, ତାହେଲେ ପୁଅ ପାଇଁ କ୍ଷତିକାରକ।